ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସକାଳର ଘର କାମ ସବୁ ଅଲମୋଷ୍ଟ ଖତମ ହେଇସାରିଛି। ମୁଁ ଯାଉଛି ଦୋକାନକୁ ସଫା କରିବା ପାଇଁ। ଘଣ୍ଟାରେ 8ଟା ବାଜିଛି ଆଉ ମୁଁ ଯାଉଛି ଦୋକାନ। ଏଇଟା ଦେଖନ୍ତୁ, ମୋ ଦେଉରଙ୍କ ଦୋକାନ, ଯେଉଁଠିକି କମ୍ପ୍ୟୁଟର, ଲ୍ୟାପଟପ୍ ଆଉ ଏର ସବୁ ଜିନିଷ, ମୋବାଇଲର ବି ସବୁ ଆସେସରିଜ୍ ମିଳିଯାଉଛି। ମୋର ଗୋଟେ ଛୋଟ କାମଟେ ଅଛି, ଯେଉଁଟାକୁ କି କରିବାକୁ ପଡ଼ିବ। ଯେଉଁଟା ଦେଖନ୍ତୁ, ଘରେ ଯଦି ବୁଟିକ୍ କରିଛନ୍ତି, ତାହେଲେ କେହି ନା କେହି ଘର ଆଡ଼େ ଆସିକି ବି ଆପଣଙ୍କୁ ଦେଇଯିବେ କି ଏଇଟା ଟିକେ ଅଲ୍ଟର କରିଦିଅ, ଏଇଟା ଟିକେ ଫିଟିଙ୍ଗ କରିଦିଅ, ଏଇଟା ଟିକେ ଖରାପ ହେଇଛି, ଆଉ ଟିକେ ଠିକ୍ କରିଦିଅ। ଏଇଟା ତ ଆସିବ ହିଁ। ଅଲ୍ଟର କାମ ଘରକୁ ସିଓର ଆସିବ। ଆପଣ ଦୋକାନ ଖୋଲନ୍ତୁ ନ ଖୋଲନ୍ତୁ, ସେ ଘର ପଟେ ଆଣିକି ଦେଇଯିବେ। ତ ସେମିତି ଗୋଟେ କାମ, ଗୋଟେ ଝିଅଟେ ତା'ର ୟୁନିଫର୍ମ ଦେଇଛି, ଯେଉଁଟାକୁ କି ମୁଁ ଠିକ୍ କରିବି ଆଉ ତା'ର କାନ୍ଧ ଆଉ ତା'ର ହାତରେ ଟିକେ ସିଲେଇ ପଡ଼ିବ। ଦେଖନ୍ତୁ, 5 ଟଙ୍କା ବି ଆପଣଙ୍କୁ କେହି ମାଗିଲେ ଦେବେ ନାହିଁ, ଆପଣଙ୍କୁ ନିଜକୁ ହିଁ କରିବାକୁ ପଡ଼ିବ। 5 ଟଙ୍କାର ଚାହାଟେ ବି ଆପଣଙ୍କୁ କେହି ମାଗିଲେ ଦେବେ ନାହିଁ। ଯଦି ମୁଁ ସିଲେଇ କରିକି 10 ଟଙ୍କା ବି ପାଇଲି, ତାହେଲେ ବି ବହୁତ ବଡ଼ କଥା। 2 ମିନିଟ୍ର କାମ ବାସ୍, ତାପରେ ଆପଣଙ୍କୁ 20 ଟଙ୍କା ମିଳିଯିବ। 10 ଟଙ୍କା ତ କେହି ନେଉନାହାନ୍ତି, 20 ଟଙ୍କା ମିଳିଯିବ। ଯଦି 5 ଟଙ୍କା ବି ଆପଣ ଫ୍ରିରେ ମାନେ କାମ ଟିକେ କରିକି ପାଉଛନ୍ତି, ତାହେଲେ ଜାଣିବେ ବହୁତ ଭଲ। ଘରେ ଖାଲି ବସି କ'ଣ କରିବେ? ମୁଁ ବି ସେଇଟା ଭାବିକି ଘରେ ହିଁ କରିଛି। କାମର ପ୍ରେସର୍ କିନ୍ତୁ ରହୁଛି, ବହୁତ ପ୍ରେସର୍ ରହୁଛି। କିନ୍ତୁ ମୁଁ କହିଥିଲି କି ଆପଣମାନଙ୍କୁ ମୁଁ ଦେବି, ଯେଉଁ କଟିଂ ସେୟାର କରିବି, ବଟ୍ ମୁଁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କରିପାରିନାହିଁ। କେବଳ 30 ସାଇଜ୍, 32 ସାଇଜ୍ ଆଉ 34 ସାଇଜ୍, ଏଇ ତିନିଟା ହିଁ କମ୍ପ୍ଲିଟ୍ କରିଛି। 42 ସାଇଜ୍ ପର୍ଯ୍ୟନ୍ତ କଟିଂ କରିସାରିଲେ ମୁଁ ଆପଣଙ୍କୁ ଗୋଟେ ଦିନ ହିଁ ସବୁ କରିଦେବି। ମୁଁ ସେଲ୍ କରିବି କି ନାହିଁ ଭାବି ନାହିଁ। ଯଦି ଆପଣଙ୍କୁ ଦରକାର, ତାହେଲେ ମୋତେ କହିପାରିବେ। କେତେ କ'ଣ ରେଟ୍ ମୁଁ ଜାଣେ ନାହିଁ। ମୁଁ ଏବେ ନ୍ୟୁଜ୍ ପେପର୍ରେ ହିଁ ରେଡ଼ି କରୁଛି। ତାପରେ ଯେଉଁମାନେ ଅର୍ଡ଼ର କରିବେ, ସେଇମାନଙ୍କୁ ହିଁ ମୁଁ ଭଲ ଯେଉଁ ମୋଟା ପେପର୍ ମାର୍କେଟରେ ମିଳୁଛି, ମୁଁ ସେଇଟା ଆଣିକି ଦେଇପାରିବି। ଏମିତି ତ ବହୁତ କପଡ଼ାରେ ବି ଆସିଯାଉଛି। କପଡ଼ାରେ ପୁରା ଯେଉଁଟାକୁ ଟିକେ ଧୋଇକି ପ୍ରେସ୍ କରିକି ତାପରେ ହିଁ କାଟିବାକୁ ପଡ଼େ। ବଟ୍ ମୁଁ କିନ୍ତୁ ପେପର୍ରେ ଦେବି ବୋଲି ଭାବିଛି। କିନ୍ତୁ ପେପର୍ରେ ଗୋଟିଏ ପ୍ରୋବ୍ଲେମ୍, ପେପର୍ର ରେଟ୍ ବହୁତ ହେଇଯାଉଛି। ଯେହେତୁ ଆମେ ମାସ୍ରେ କିଣୁନେ, ସେଥିପାଇଁ ପେପର୍ ରେଟ୍ ଟିକେ ବେଶୀ ପଡ଼ିବ, ଯେଉଁଟା ମୋଟା ସାଇଜ୍ର ପେପର୍ଟା ଆଉ ତାକି ଦେଇପାରିବି। କପଡ଼ା ଉପରେ ହେଲେ ବି ଆପଣଙ୍କର କପଡ଼ାର ରେଟ୍ ତ ମିନିମମ୍ 1 ମିଟର ଯଦି ବି ଆଣିବେ, ଗୋଟେ ପରେ 80 CM ବି ଆଣିବେ, 80 CMରେ ତ କେବଳ ଛୋଟ ସାଇଜ୍ ଗୁଡ଼ିକ ବାହାରିବ। ବଟ୍ ଯେଉଁଟା 40 42 ସାଇଜ୍ 1 ମିଟରରେ ବାହାରିବନି। 40 ସାଇଜ୍ଟା 1 ମିଟରରେ ବାହାରିଯିବ, ବଟ୍ 42 ସାଇଜ୍, ତା ପରଠୁ ହେଭି ସାଇଜ୍ ଗୁଡ଼ିକ ମଧ୍ୟ ବାହାରେ ନାହିଁ, ଟିକେ ଛୋଟ ପଡ଼ିଯାଏ। ତ ଭାବିଛି ମୁଁ କ'ଣ କରିବି, ଦେଖାଯାଉ। ନିଜ ପାଇଁ ମୁଁ ରେଡ଼ି କରୁଛି। ନିଜ ପାଇଁ ତ ମୁଁ ପେପର୍ ଉପରେ ଡାଇରେକ୍ଟ ଡ୍ରାଫ୍ଟ କରିକି, ମାନେ ଇଏ କରିକି ବାହାର କରିଦିଏ। କିନ୍ତୁ କଥା ହେଉଛି, ଅନ୍ୟମାନଙ୍କୁ ଦେବା ପାଇଁ ହେଲେ ପୁରା ପରଫେକ୍ଟଲି ବାହାର କରିବାକୁ ପଡ଼େ। ସେଥିପାଇଁ ଏତିକି ରେଡ଼ି ହେଇଛି। ଆହୁରି ଗୋଟେ ମୁଁ ଯେଉଁ ନେବେ ଆପଣ, ଯେଉଁ କଟିଂ ପ୍ୟାଟର୍ନର କଟିଂ, ସେଇଟା ବି ବହୁତ ପ୍ରୋବ୍ଲେମ୍ ହୁଏ। କାହିଁକିନା ମୁଁ ବି ଫାର୍ଷ୍ଟ ଯେତେବେଳେ ଶିଖୁଥିଲି, ସେତେବେଳେ ବି ଆମକୁ ଟିଚର୍ ପ୍ୟାଟର୍ନ ଦେଇଥିଲେ। ଯେପର୍ଯ୍ୟନ୍ତ ଆପଣ ନା ଗୋଟେ କଷ୍ଟମର୍ର ବଡ଼ିକୁ ବୁଝି ନ ପାରିବେ, ସେ ପର୍ଯ୍ୟନ୍ତ ଆପଣଙ୍କର କଟିଂ କିଛି କାମରେ ଆସିବନି। ଆପଣ କଟିଂ ପକାଇଲେ, ଫଟାଫଟ କାଟିଦେଲେ, ବିଜନେସ୍ ଦୃଷ୍ଟିରୁ ଠିକ୍ ଅଛି। କିନ୍ତୁ ସିଏ ଯେତେବେଳେ କଷ୍ଟମର୍ ପିନ୍ଧିବ, ତା'ର ବଡ଼ି ଷ୍ଟ୍ରକ୍ଚର୍କୁ ଆପଣଙ୍କୁ ବୁଝିବାକୁ ଦରକାର। ଯଦି ବଡ଼ି ଷ୍ଟ୍ରକ୍ଚର୍ ବୁଝିପାରୁନାହାନ୍ତି ଆଉ ଖାଲି କଟିଂ ପକାଇ କାଟିକି ଦେଇ ଦେଉଛନ୍ତି, ତାହେଲେ ସେ ତ ରେଡ଼ିମେଡ଼୍ ବ୍ଲାଉଜ୍ ଭଳିଆ ହେଇଯିବ। ତାକୁ ପୁଣି ଅଲ୍ଟର କରିବା ପାଇଁ ସେମାନଙ୍କୁ ଆସିବାକୁ ପଡ଼ିବ। କଟିଂଟା କେବଳ ହେଲ୍ପ ପାଇଁ ଓନ୍ଲି। କଟୋରୀ ବ୍ଲାଉଜ୍ର କଟିଂ ଯେଉଁ ପାର୍ଟ 1, କଟୋରୀ ପାର୍ଟ 1, ପାର୍ଟ 2, ଏଇ ଦୁଇଟା ହିଁ ଦରକାର। ଅନ୍ୟ ସବୁ ଜିନିଷ ଆପଣ ନିଜେ ବାହାର କରିଲେ ବେଟର୍। କଟୋରୀ 1 2କୁ ବି ଦେଖିକି ବାହାର କରିବା ପାଇଁ ବଡ଼ିକୁ ବୁଝିବା ଦରକାର। ବଡ଼ିର ଷ୍ଟ୍ରକ୍ଚର୍, କାହାର ଅଣ୍ଟା ସରୁ, କାହାର ଛାତି ପୋର୍ସନ୍ଟା ବହୁତ, ମାନେ ବଷ୍ଟ ସାଇଜ୍ ବଡ଼, କାହାର ଆର୍ମହୋଲ୍ ପାଖରେ ମାଂସ ଥାଏ, ଆର୍ମହୋଲ୍ ପାଖରେ ଟିକେ ଝୁଲିକି ଥାଏ, କାହାର ଗୋଟେ ହାତ ସରୁ ତ ଗୋଟେ ହାତ ମୋଟା, ଏମିତି ବହୁତ ପ୍ରକାର ପ୍ରୋବ୍ଲେମ୍ ଆସିବ। ତେଣୁ ପ୍ରଥମେ ମୁଁ କହିବି, ଆପଣ ଭଲ ଭାବରେ ଟ୍ରେଣ୍ଡ ହୁଅନ୍ତୁ, ତାପରେ ଯାଇକି ବୁଟିକ୍ ଖୋଲନ୍ତୁ। ନର୍ମାଲି ଯଦି ବ୍ଲାଉଜ୍ କରୁଛନ୍ତି, ଡ୍ରେସ୍ରେ ବି ସେଇଭଳିଆ ପ୍ରଥମେ ବଡ଼ି। ଆମେ ଏତେ ବର୍ଷ କାମ କଲା ପରେ ବି ବେଳେବେଳେ ଭୁଲ ଆସେ, ରିଟର୍ଣ୍ଣ ଆସେ କାମ, ତାକୁ ପୁଣି ଖୋଲିକି କରିବା ପାଇଁ ପଡ଼େ। ଆଉ ଇଏ ବଡ଼ ଝଞ୍ଝଟ, ତାକୁ ଖୋଲାଖୋଲି କରିକି ଆଉ ଥରେ ନୂଆ ଇଏ ଦେବା, ଏଇଟା ବହୁତ ହିଁ କଷ୍ଟ ଲାଗେ। ମୁଁ ଏଇଠି ସେଇ ଡ୍ରେସ୍ଟି କରୁଛି। କ୍ୟାମେରା ସେଟିଂ ଟିକେ ଆଜି ଗଡ଼ବଡ଼ ହେଇଯାଇଛି। ହଡ଼ବଡ଼ିରେ କାମ କରୁଥିଲି, କାହିଁକିନା ଘରେ ମୁଁ ଆଜି ଚାହା ବସେଇ ଦେଇକି ପଳେଇଥିଲି ଦୋକାନକୁ। ସେ ଛୁଆଟି ଜଲ୍ଦି ଆସିବାର ଥିଲା, 8ଟା ବେଳକୁ ଆସିବାର ଥିଲା, ମୋର 8:15 ହେଇଯାଇଥିଲା କାମ ସାରିକି ଆସିବାକୁ। ବଟ୍ ମୁଁ ଆପଣଙ୍କୁ ଏତିକି କହିବି କି ଯଦି ଆପଣମାନେ ସେ ବିଜନେସ୍, ବୁଟିକ୍ ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଆପଣ ଭଲ ଭାବରେ ବ୍ଲାଉଜ୍ ଆଉ ଡ୍ରେସ୍କୁ ଶିଖନ୍ତୁ, ନିଜ ପାଇଁ କରନ୍ତୁ। ମିନିମମ୍ 2 ବର୍ଷ, 3 ବର୍ଷ ଲୋକମାନେ ପ୍ରାକ୍ଟିସ୍ କରୁଛନ୍ତି, ତାପରେ ଲୋକମାନଙ୍କର କରିବା ପାଇଁ ମାର୍କେଟକୁ ଆସୁଛନ୍ତି। ମିନିମମ୍ 2000, 3000 ବ୍ଲାଉଜ୍ କମ୍ପ୍ଲିଟ୍ କଲା ପରେ ଆପଣ ଅନ୍ୟ ଲୋକର ବଡ଼ିକୁ ବୁଝିପାରିବେ ଠିକ୍ ଭାବରେ। ଆମର ବି ସେଇ ଭୁଲ ହେଇଛି। ଯେତେବେଳେ ଟିଚର୍ ଆମକୁ ମୋତେ ଶିଖେଇଥିଲେ, ସେ ଯେଉଁ ପ୍ୟାଟର୍ନ ଦେଇଥିଲେ ତା'ର ସବୁ ଠିକ୍ ହୁଏ। ଗୋଟେ ପ୍ରୋବ୍ଲେମ୍, କାନ୍ଧ ଗଳି ପଡ଼େ, ବ୍ଲାଉଜ୍ର କାନ୍ଧ ଗଳି ପଡ଼େ, ଯେଉଁଟାକି ଆମ ପାଇଁ ବହୁତ ଟେନସନ୍। ଧନ୍ୟବାଦ।